वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम गं गणपतये नमः। ओम श्री गणेशाय नमः। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। कर्पूर गौरं कर्णावतारं संसारसारं भुजगिन्द्रहारं सदा वसन्तं हृदयरविन्दे भवं भवानी सहितं नमामि। ओम दुं दुर्गायै नमः। ओम ऐं सरस्वत्यै नमः। ओम जगन्नाथाय नमः। ओम श्री लक्ष्मी नारायणाय नमः। ओम क्लीं कृष्णाय गोपीजन वल्लभाय नमः। ओम हं हनुमते नमो नमः। पंचम अध्याय कृष्ण चेतनारे कर्मजोग। श्लोको एक अर्जुन उवाच सन्यासं कर्मणं कृष्ण पुनर्जोगं च संससि यच्छ्रेय एतयोरेकं तन्मे ब्रूहि सुनिश्चितम्। अनुवाद अर्जुन कहिले हे कृष्ण प्रथमे आपण मोते कर्मत्याग करिबा कथा कहिले एवं तत्परे पुणी भक्ति जोगरे कर्म करिबा को कहुछंती। ताहा हेले आपण दया करी मोते कहिबे कि ए दुईटी मध्यरु केउटी निश्चित भावरे श्रेयस्कर अटे। भावार्थ भगवद गीतार एही अध्याय अर्थात पंचम अध्याय रे भगवान कहिछंती जे शुष्क मानसिक कल्पना बा मनन अपेक्षा भक्ति जोगरे कर्म करिबा श्रेयस्कर अटे। अन्यटी अपेक्षा अर्थात शुष्क मनन अपेक्षा भक्ति जोगरे कर्म करिबा सहजतर अटे। ए कर्म दिव्य कर्म होइथिबारु एहा व्यक्ति को कर्मर प्रतिक्रियारु मुक्त करे। द्वितीय अध्याय रे आत्मा कौन ओ आत्मा किपरि जड़ शरीर सह संपृक्त ए संबंध रे प्राथमिक ज्ञान दिया जाय अछि। किपरि एही भौतिक बंधन रु बुद्धि जोग जरिया रे बा भक्ति जोग बल रे व्यक्ति उद्धार पाई परिबो से कथा मध्य से अध्याय रे वर्णना करा जाय अछि। तृतीय अध्याय रे कुहा जाय छि जे जेउ व्यक्ति ज्ञान स्तर रे अवस्थान करुछि तार आउ कौनसी कर्तव्य करिबाकु नाही। चतुर्थ अध्याय रे भगवान अर्जुन को कहिले जे समस्त प्रकार यज्ञ कर्मर परिणति हेउछि ज्ञान से जहा हेउ। चतुर्थ अध्याय रे शेष रे भगवान अर्जुन को उपदेश देले जे ठिया हुओ एवं पूर्ण ज्ञान स्तर रे रही युद्ध कर। तेणु एक संगरे भक्ति जोगरे कर्म करिबाकु कहि पूर्ण ज्ञानरे नैष्कर्म्य कथा कहिबारु अर्जुनंकर विचारधारारे गोलमाल सृष्टि होइगला। से बड़ गोलक धंधारे पड़िगले। से जेउ लक्ष्य करिथिले भगवान श्रीकृष्ण सेथिरे गोलमाल सृष्टि करिदेले। अर्जुन एक कथा बुझिपारिले जे ज्ञान स्तररे रही त्याग करिवार अर्थ हेला इंद्रिय तृप्ति निमित्त करणीय समस्त प्रकार कर्म को बंद करिबा। किंतु जदि व्यक्ति भक्ति जोगरे कर्म करे ताहा हेले कर्म किपरि बंद हेबो। अन्य कथारे से भाबिले ज्ञान स्तर रे रही कर्म त्याग करिवार अर्थ अर्थात सन्यासर अर्थ समस्त प्रकार कर्म त्याग। कारण कर्म ओ सन्यास ए दुईटी कथा किपरि तांकु बड़ असंगत बोध हेला एथिरु जणा जाउछि जे
ସେ ସନ୍ନ୍ୟାସ ଓ କର୍ମତ୍ୟାଗ ଏ ଦୁଇଟି କଥା ଭଲ ରକମ ବୁଝିନାହାନ୍ତି। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଯେ ଆଉ କିଛି ରହେ ନାହିଁ ଏବଂ ସେଇଥିପାଇଁ ତାହା ନୈଷ୍କର୍ମ୍ୟ ସଙ୍ଗେ ସମାନ ଏ କଥାଟି ସେ ଭଲ ରକମ ବୁଝିନାହାନ୍ତି। ତେଣୁ ସେ ପ୍ରଶ୍ନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କର୍ମତ୍ୟାଗ କରିବେ ନା ପୂର୍ଣ୍ଣ ଜ୍ଞାନରେ କର୍ମ କରିବେ, କେଉଁଟି ଦରକାର? ପଞ୍ଚମ ଅଧ୍ୟାୟ ଶ୍ଳୋକ ଦୁଇ। ଶ୍ରୀ ଭଗବାନ ଉବାଚ, ସନ୍ନ୍ୟାସ କର୍ମଯୋଗଶ୍ଚ ନିହି ଶ୍ରେୟସ୍ କରାବୁହୁ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଅନୁବାଦ। ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଏବଂ ଭକ୍ତିଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତିଯୋଗରେ କର୍ମ କରିବା ଉତ୍ତମ ଅଟେ। ଭାବାର୍ଥ। ସକାମ କର୍ମ ଭୌତିକ ବନ୍ଧନର ହେତୁ ଅଟେ। ଯେପର୍ଯ୍ୟନ୍ତ ବ୍ୟକ୍ତି ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ଦିଗରେ ଲକ୍ଷ୍ୟ ରଖି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଶରୀର ଲାଭ କରି ଚାଲୁଥିବ। ଏତଦ୍ୱାରା ସେ ଭୌତିକ ବନ୍ଧନରେ ବରାବର ବାନ୍ଧି ହେଉଥିବ। ଏ କଥା ନିମ୍ନ ମତେ ଶ୍ରୀମଦ୍ ଭାଗବତମରେ ସ୍ୱୀକୃତ ହୋଇଅଛି। ନୂନଂ ପ୍ରମତଃ କୁରୁତେ ବି କର୍ମ ଯଦ୍ ଇନ୍ଦ୍ରିୟ ପ୍ରତ୍ୟୟ ଆପୃଣୋତି ନ ସାଧୁ ମନ୍ୟେ ଯତ୍ ଆତ୍ମନୋୟମ୍ ଅସନ୍ନପି କ୍ଲେଶଦ୍ ଆସଦେହଃ ପରାଭବସ୍ତାବତ୍ ଅବୋଧ ଜାତୋ ଯାବନ୍ନ ଜିଜ୍ଞାସତ ଆତ୍ମତତ୍ତ୍ୱମ୍ ଯାବତ୍ କ୍ରିୟାସ୍ତାବତ୍ ଇଦଂ ମନୋ ବୈକର୍ମାତ୍ମକଂ ଯେନ ଶରୀରବନ୍ଧଃ ଏବଂ ମନଃ କର୍ମବଶଂ ପ୍ରଯୁଙ୍କ୍ତେ ଅବିଦ୍ୟୟାତ୍ମନ୍ୟ ଉପଧୀୟମାନେ ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନମୁଚ୍ୟତେ ଦେହଯୋଗେନ ତାବତ୍। ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ ଏବଂ ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମର ଫଳ ଅଟେ। ଯଦିଓ ଏ ଶରୀର କ୍ଷଣସ୍ଥାୟୀ ଅଟେ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାର କଷ୍ଟ ଦେଉଛି। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହେଁ। ସକାମ କର୍ମ କଲେ କ'ଣ ଫଳ ହୁଏ ଏ ସମ୍ବନ୍ଧରେ ଯେପର୍ଯ୍ୟନ୍ତ ବ୍ୟକ୍ତି ପ୍ରଶ୍ନ ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବନ ବୃଥା ହୋଇଗଲା ବୋଲି ବୁଝିବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତିଜନିତ କର୍ମରେ ଲିପ୍ତ ଅଛି, ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବାକୁ ହେବ। ଯଦିଓ ମନ ସକାମ କର୍ମରେ ନିଯୁକ୍ତ ହୋଇପାରେ ଏବଂ ଅବିଦ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କ ସେବା ପ୍ରତି ଆଗ୍ରହୀ ହେବା ଉଚିତ। ତାହାହେଲେ ସେ ଭୌତିକ ସ୍ଥିତିରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ପାଇପାରିବ। ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ, ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ତା ନହେଲେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଅନ୍ୟ ବାଟ ନାହିଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହେଁ। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୃଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯେପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତିକୁ ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାର ଦରକାର ପଡ଼େ ନାହିଁ। ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତତର ଅଟେ, କାରଣ ତ୍ୟାଗରେ ଅଧୋପତିତ ହେବାର ବିପଦ ଅଛି। କୃଷ୍ଣ ଚେତନା ରହିତ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ଏହା ଶ୍ରୀଳ
ରୂପ ଗୋସ୍ୱାମୀ ତାଙ୍କ ରଚିତ ଭକ୍ତି ରସାମୃତ ସିନ୍ଧୁରେ ସ୍ୱୀକାର କରିଛନ୍ତି। ପ୍ରାପଞ୍ଚି କତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ହରି ସମ୍ବନ୍ଧୀ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏହି ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାର ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ଯେତେବେଳେ ଏହି ଜ୍ଞାନ ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ ସେତେବେଳେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଏ କଥା ବ୍ୟକ୍ତିକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିରୁ ନୁହେଁ। ତାହାହେଲେ ତ୍ୟାଗର ପ୍ରଶ୍ନ କେଉଁଠି ଅଛି? ଯେଉଁ ବ୍ୟକ୍ତି ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଯେଣୁ ସବୁ କୃଷ୍ଣଙ୍କର, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତତର ଅଟେ। ପଞ୍ଚମ ଅଧ୍ୟାୟ ଶ୍ଲୋକ ତିନି। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଂକ୍ଷତି ନିର୍ଦ୍ୱନ୍ଦୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଅନୁବାଦ। ଯେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଭୋଗ କରିବାର କାମନା ରଖେ ନାହିଁ ସେ ସର୍ବଦା ଜଣେ ସନ୍ନ୍ୟାସୀ ବୋଲି ବୁଝିବାକୁ ପଡ଼ିବ। ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ଭାବାର୍ଥ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି ସେ ବରାବର ଜଣେ ସନ୍ନ୍ୟାସୀ ଅଟେ, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। ଏ ପ୍ରକାର ଏକ ସନ୍ନ୍ୟାସୀ ଯିଏକି ଭଗବାନଙ୍କ ସେବାରେ ଆତ୍ମସମର୍ପଣ କରିଛି ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ, କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାହା ସେ ଜାଣିପାରିଛି। ସେ ଏହା ଭଲ ରକମ ଜାଣେ ଯେ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ କୃଷ୍ଣଙ୍କର ଅଂଶବିଶେଷ ଅଟେ। ଏ ପ୍ରକାର ଜ୍ଞାନ ହିଁ ଶୁଦ୍ଧ ଜ୍ଞାନ ଅଟେ, କାରଣ ଏହା ଗୁଣାତ୍ମକ ଭାବେ ଓ ପରିଣାମାତ୍ମକ ଭାବେ ଠିକ୍। କୃଷ୍ଣଙ୍କ ସହ ମିଶି ଏକ ହେବା ଏହି ଯେଉଁ ଧାରଣା, ଏହା ଭୁଲ ଅଟେ, କାରଣ ଅଂଶ କେବେ ହେଲେ ପୂର୍ଣ୍ଣ ସହ ସମାନ ହୋଇପାରିବ ନାହିଁ। ଜୀବ ଭଗବାନଙ୍କ ସହ ଗୁଣାତ୍ମକ ଭାବେ ସମାନ କିନ୍ତୁ ପରିମାଣରେ ଭିନ୍ନ, ଏହା ହେଉଛି ଶୁଦ୍ଧ ଜ୍ଞାନ। ଯେ ଏହି ଦିବ୍ୟ ଜ୍ଞାନ ଲାଭ କରେ ସେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେ ନିଜ ମଧ୍ୟରେ ପୂର୍ଣ୍ଣତା ଉପଲବ୍ଧି କରେ, ଆଉ କିଛି ପାଇବାକୁ ଆଶା କରେ ନାହିଁ କିମ୍ବା କୌଣସି ବସ୍ତୁର ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରେ ନାହିଁ। ତାର ମନରେ ଦ୍ୱନ୍ଦ୍ୱ ଭାବ ନଥାଏ, କାରଣ ସେ ଯାହା କିଛି କରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ କରେ। ଏହିପରି ଭାବରେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇ ସେ ଏହି ଭୌତିକ ଜଗତରେ ଥିଲେ ସୁଦ୍ଧା ମୁକ୍ତ ଅଟେ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣଦାମୋଦରଂ ବାସୁଦେବଂ ହରି ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଜାନକୀନାୟକଂ ରାମଚନ୍ଦ୍ରଂ ଭଜେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ
মা কশ্চিত দুঃখ ভাগ ভবে অসতো মা সদগময় তমসো মা জ্যোতির্গময় মৃত্যুর্মা অমৃতঙ্গময় ওম শান্তিঃ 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 হরি ওম তৎসৎ ব্রহ্মার্পণমস্তু।